ଜନଶୁଣାଣି ପ୍ରସ୍ତୁତିକୁ ଆଦିବାସୀଙ୍କ ବିରୋଧ। ରାଉରକେଲାର ବ୍ରାହ୍ମଣୀ ତରଙ୍ଗ ଥାନା ଘେରିଲେ ଆଦିବାସୀ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଇସାରାରେ ପରିଚାଳିତ ହୋଇ ପୁଲିସ ଆଦିବାସୀଙ୍କ ଉପରେ ଜୋର ଜୁଲମ କରୁଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଏଥିରୁ କ୍ଷାନ୍ତ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କି କହିଛନ୍ତି। ଝରତରଙ୍ଗ ପଞ୍ଚାୟତର ଲୋକଙ୍କ ଜମିକୁ ଜୋର ଜବରଦସ୍ତ କମ୍ପାନୀ କର୍ତ୍ତୃପକ୍ଷ ପୁଲିସ ଭୟ ଦେଖାଇ କବ୍ଜା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଚାରିଜଣ ନିରୀହ ଆଦିବାସୀଙ୍କୁ ପିଟି ପିଟିକି ଜେଲ ମାନେ ଭର୍ତ୍ତି କରାଯାଇଥିଲା 4 ମାସ ପାଇଁ, ଏବଂ ତାଙ୍କର ଜମି 26 ଜଣ ଆଦିବାସୀ ରହେ, ତାଙ୍କ ଜମି କେନାଲ ଜମିଟା, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ 4 ପୁରୁଷ 5 ପୁରୁଷ ଏକଦମ ପୁରା ଚାରକୋଲ ପକାଇକି ପାଟିଦେଲେ ଏବଂ ରେଲ ଲାଇନ ନେଇଛନ୍ତି। ତାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ୟାପରେ ଯଦି କୌଣସି ଯଦି ଏଇଭଳିଆ କାର୍ଯ୍ୟ କରନ୍ତି ତାହେଲେ ତାଙ୍କୁ ଆମେ ବିରୋଧ କରିବା। ଏଇ ପୋଲିସ ଆମ ଦଲାଲ ସାଜିଛି, ଆଉ ଏଠାରେ ଏମିତି ଦାଦାଗିରି କରୁଛି, ଦାଦାଗିରି କରିକି ଆମର ଜମି ସବୁ ହଡ଼ପ କରି ନେଇଯିବ। ଆମେ ଚାଷୀ ଲୋକ କେଉଁଆଡ଼େ ଯିବ ସାର୍? ସେଥିପାଇଁ ଆମେ ଆଜି ଏଠାରେ ଥାନା ଘେର କରୁଛୁ। ଆଉ ଆମେ ଯଦି ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନାଇଁ ମିଳିବ ସେ ପର୍ଯ୍ୟନ୍ତ ଆମେ ଏଟାକୁ ଆଜି ବସିକି ଜାରି ରଖିବା। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ବାଣ ବାରଣ ନେଇ ନୋଟିସ। ବିମାନ ବନ୍ଦରର 20 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଆକାଶଦୀପ ଓ ରକେଟ୍ ବାଣ ମନା। ବିମାନ ଚଳାଚଳରେ ଅସୁବିଧା ଆଶଙ୍କାରେ ନୋଟିସ୍ ଜାରି କରାଯାଇଛି। ଆକାଶଦୀପ ଏବଂ ରକେଟ୍ ନ ଛାଡ଼ିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଯେଉଁ ଫଟକା ଆମେ ପଠାଉଛୁ ଯେଉଁଟାକି ଉପରକୁ ଯାଉଛି, ରକେଟ୍ କିମ୍ବା ଯେଉଁ ଆକାଶଦୀପ କିମ୍ବା ଲେଜର୍ ଲାଇଟ୍ ଯେଉଁଟା ବି ଉପରକୁ ଯାଉଛି ସେଇଟା ବିମାନ ଚଳାଚଳରେ ବାଧା ସୃଷ୍ଟି କରିଥାଏ। ଆଉ ସେଥିରେ ପାସେଞ୍ଜରଙ୍କର ସେଫ୍ଟି ପାଇଁ ଆଉ ଏରୋପ୍ଲେନ୍ର ସେଫ୍ଟି ପାଇଁ ବାଧା ସୃଷ୍ଟି କରିଥାଏ। ଥରେ ଆମେ ଗୋଟେ ଅନୁରୋଧ କରିବୁ ଯେ ଉପରକୁ ଯେଉଁ ବି ଫଟକାରେ ଯାଉଛି ସେଠିକୁ ଛାଡ଼ନ୍ତୁ ନାହିଁ, ଯାହା ବି ହେଉଛି ତଳେ